ଦେଖନ୍ତୁ ବ୍ୟାସନଗର ହେଉଛି ଆଜିର ଦିନରେ ସାରା ଓଡ଼ିଶାରେ ଗୋଟେ ଉନ୍ନତ ଧରଣର ଜାଗା, କିନ୍ତୁ ବାସ୍ତବିକ ତାହା ଖାଲି ଉନ୍ନତ ଧରଣର କାଗଜ କଲମରେ, କିନ୍ତୁ ଏଥିରେ କୌଣସି ବାସ୍ତବ ଅନୁସାରେ କୌଣସି ଉନ୍ନତି ନାହିଁ। କାରଣ ଏଠି ଯେତିକି ସବୁ ଜନପ୍ରତିନିଧି ପ୍ରତ୍ୟେକ ଦଳୀୟ ସର୍ବଦଳୀୟ ନେତୃବୃନ୍ଦ ବସୁଛନ୍ତି ଏବଂ ବୁଦ୍ଧିଜୀବୀ ବସୁଛନ୍ତି, ଏହା ହେଉଛି ଗୋଟେ ଦେଖାଣିଆ। ମୋ ମତରେ ଏଇଟା ଗୋଟେ ଦେଖାଣିଆ, କାହିଁକି ମାନେ ଏଇଠି ସମସ୍ତଙ୍କର ଗୋଟେ କୁମ୍ଭୀର କାନ୍ଦଣା, କୁମ୍ଭୀର ଯେଉଁ ଯାହାଦ୍ୱାରା କି ଆନ୍ତରିକତା ନାହିଁ। ଆଜି ଏଇଠି ଗୋଟେ ମହାମଞ୍ଚ ହେଉଛି, ମହାପଞ୍ଚାୟତ ହେଉଛି, ସମସ୍ତେ ଆସିଛନ୍ତି ବସୁଛନ୍ତି, କିଛି କହିଦେବା କହିଦେଇକିରି ପଳେଇବା, ଆମେ ଅମକ କରୁଛୁ ସମ କରୁଛୁ। କିନ୍ତୁ ମୁଁ ଯେଉଁ ଯେତିକି ବର୍ଷ ହେଲା ରହିଲିଣି, ଯାହା ପରିଲକ୍ଷିତ କରୁଛି, ଏଠାରେ କୌଣସି ପ୍ରକାର ଉନ୍ନତି ଧରଣର କାର୍ଯ୍ୟ ହେଉନି। କାହିଁକି ନା ଏଥିରେ ସଂକଳ୍ପ ନାହିଁ, ଦୃଢ଼ତା ନାହିଁ, ଆଉ ନିଜ ଭିତରେ ପ୍ରତିବନ୍ଧତା ନାହିଁ। ଆଉ ଯେଉଁ ବୁଦ୍ଧିଜୀବୀ ଆମେ କହୁଛୁ, ବୁଦ୍ଧିଜୀବୀ ମହଲ, ଆମେ ବୁଦ୍ଧିଜୀବୀ ମହଲ ଖାଲି ଆମେ ଗୋଟେ ମାନେ ବନ୍ଦ ଦରୱାଜା ଭିତରେ ଆମେ ଗୋଟେ ଡିସ୍କସନ୍ କରୁଛୁ। କେତେ ଦିନ ଆସିକି ଆମେ ପ୍ରତିବାଦ କରିଛେ, କେତେ ଥର ପ୍ରତିବାଦ କରିଛେ, ଆଉ ପ୍ରତିବାଦର ମୂଲ୍ୟ ଆମେ କ'ଣ ନେଇଛେ? ତାର ଆଜିର ଦିନ ହେଲା ଟାର୍ଗେଟ୍ ଓରିଏଣ୍ଟେଡ୍, ଆମେ ଯେଉଁ ସଂକଳ୍ପ ନେବା ତାର ଫୁଲଫିଲ୍ ହେଲା ନା ନାହିଁ ସେଇଟା ଆମେ ଦେଖିବା। ଆଉ ଏଠି ତ ଯେଉଁ ଆମ ଜନପ୍ରତିନିଧି ରହିଛନ୍ତି, ଆମେ କାହାକୁ ଆକ୍ଷେପ କରିବାନି। ସମସ୍ତେ ଆକ୍ଚୁଆଲି ଯଦି ନିଜ ଭିତରେ ଯଦି ଦୃଢ଼ତା ସହିତ ଯଦି କାମ କରିଥାନ୍ତେ ସବୁ ଉନ୍ନତି ହେଇଥାନ୍ତା। ଆପଣ ଦେଖୁଛନ୍ତି ବ୍ରାଇଟ୍ ଏକ୍ଜାମ୍ପଲ୍, ଯେଉଁ ପରିପ୍ରେକ୍ଷୀରେ ଆପଣ ବସିଛନ୍ତି, ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ଲୋକଲୋଚନ ସହିତ ପୁରା ଖୋଲା ଆକାଶ ତଳେ ବସିଛନ୍ତି, ଏଠୁ ଆପଣ ଜାଣିପାରୁଥିବେ ଯେ ବ୍ୟାସନଗର ପ୍ରକୃତରେ କେତେ ବିକଶିତ। ଏଠି ହେଉଛି ଦେଖନ୍ତୁ, ମୁଁ ଜାଣିବା ଭିତରେ ଏଠି ସଦାବେଳେ ମ୍ୟୁନିସିପାଲିଟି ଆସୁଛି, ମ୍ୟୁନିସିପାଲିଟି ହେଉଛି, କିନ୍ତୁ ଦୁଇ ବର୍ଷ ତିନି ବର୍ଷ ଭିତରେ ଅନାସ୍ଥା ଖାଲି ଚାଲିଛି। ଆଚ୍ଛା, ଅନାସ୍ଥା ଯାହାଦ୍ୱାରା କି ଏଠି ଆମର ବିକଶିତ ହେଇପାରିବ। ଯେଉଁ ମେନ୍ ଇସ୍ୟୁ ହେଉଛି ଅନାସ୍ଥା, ଆପଣ ଦେଖନ୍ତୁ ଆଉ ଦୁଇ ବର୍ଷ ପରେ ବି ଅନାସ୍ଥା ଆସିବ, ଏଥିରେ ବିକଶିତ କାହାକୁ ପାଖକୁ ଗଲେ ଆମେ କମ୍ପ୍ଲେନ୍ ଦେଲେ ଅନାସ୍ଥା ଅଛି, ଆମେ କିଛି କରିପାରିବୁନି। ତେଣୁ ଏଇସବୁ ଅନାସ୍ଥା ବିଷୟରେ ଯଦି ଚାଲିବ ବିକଶିତ ହେବ ସମାଧାନ। ଆମେ ଏଇ ରାସ୍ତାରେ ଯାଉଛୁ, ଅନେକ ସ୍କୁଲ କଲେଜ ଛୁଆ ଯାଉଛନ୍ତି, କେତେ ଗାଁ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆପଣ କେତେ ଗାଁକୁ କନେକ୍ଟ କରୁଛି ଦେଖନ୍ତୁ ରାସ୍ତା। ବହୁତ ଲୋକ ଛୁଆ ଯାଉଛନ୍ତି, ପଡୁଛନ୍ତି ସାଇକେଲରେ, ଲେଡିଜ୍ ଯାଉଛନ୍ତି ହସ୍ପିଟାଲ ରାସ୍ତାରେ ପଡୁଛନ୍ତି। ଆଲେ କି ଦାୟିକେ ଆମ ଜନପ୍ରତିନିଧି, ଆମ ଭିତରେ ସଂକଳ୍ପ। ଆଉ ଭାଇ ଯୋଉ କହିଲେ ଯୋଉ ଇଏ ଯାଜପୁର ଟାଉନ, ଯାଜପୁର ଟାଉନ କଥା ଛାଡ଼ନ୍ତୁ, ଆମେ ତ ଏଇଠି ଏକଜୁଟ ନାହିଁ। ଆମେ ଯଦି ଆଜି ଏକଜୁଟ ହେଇଥାନ୍ତେ ଏଇ ପରିସ୍ଥିତି ଆଜି ଦେଖା ଦେଇଥାନ୍ତେ କି? ଆମ ଭିତରେ ଏକତା ନାହିଁ, ଆଜି କଥା ହେଲେ ଆମେ ଏଇଟା କରିବା। ଆମର ତ ବହୁତ ଜନପ୍ରତିନିଧି ଏଇ ପାଖରେ ବସୁଛନ୍ତି, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କ'ଣ କରୁଛନ୍ତି? କେବେ ଯାଇଛନ୍ତି R&Dକୁ? କେବେ ଯାଇକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଡାକିକିରି ଜାଗା ଦେଖେଇଛନ୍ତି? ଯଦି ସେ ଦେଖେଇ ପାରିବନି ତାହେଲେ କହିବାର ମୂଲ୍ୟ କ'ଣ? କହିବା କରିବା ଭିତରେ ବହୁତ ଭୂମି ଦିଅନ୍ତୁ।